Good morning. ଆଜି ବହୁତ ଦିନ ପରେ ମୁଁ ଘରକୁ ଯାଉଛି। ପ୍ରାୟ 2ରୁ ଅଢ଼େଇ ମାସ ପରେ ମୋତେ ଘରକୁ ଯିବା ପାଇଁ ସୁଯୋଗ ମିଳିଲା। ତ ମୁଁ ଆଜି ଗୋଟେ ଇନସିଡେଣ୍ଟ ମୋ ସହିତ ହେଲା, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। କୁହନ୍ତିନି ଯେ ଭଗବାନଙ୍କର କିଛି କରିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ, ତ ସେଇ ସେମ୍ ସିଚୁଏସନ୍ ମୁଁ ଆଜି ଫିଲ୍ କଲି, ଯେଉଁଟାକି ସେୟାର କରିବି ବୋଲି ଭାବିଲି। ମୁଁ ଗୋଟେ ମିନିଟ୍ ପାଇଁ ଟ୍ରେନ୍ ମିସ୍ କରିଦେଲି। ତାପରେ ବହୁତ ଟେନସନ୍ରେ ଥିଲି। ଆଉ ତ ଟ୍ରେନ୍ ନାହିଁ, କେମିତି ଯିବି? ମୋତେ ବସ୍ରେ ଯିବା ପାଇଁ ଟିକେ ଭଲ ଲାଗେନି, ମୋତେ ଅନଇଜି ଫିଲ୍ ହୁଏ। ବଟ୍ ସେଇ ସେମ୍ ଟାଇମ୍ରେ ଗୋଟେ ଆମର ଅଫିସ୍ ଗାଡ଼ି ଆସିଲା କୋଇନ୍ସିଡେଣ୍ଟଲି, ଆଉ ମୁଁ ସେଥିରେ ପଳେଇ ଆସିଲି। ସେଥିପାଇଁ କୁହନ୍ତି, ଭଗବାନ ଆମ ପାଇଁ କିଛି ନା କିଛି ରଖିଥାନ୍ତି, ଯେଉଁଟାକି ତାଙ୍କର ଇଚ୍ଛାକୁ ଆମେ ବୁଝିପାରନ୍ତିନି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମ ମାର୍କେଟରେ। ଆଉ କିଛି ମାଛ ବି ଆଣିବାର ଥିଲା। ତ ମୋ ବୋଉର ସବୁବେଳେ କହିବ, ଯେତେବେଳେ ଆସିଲେ ଯଦି ବାର ଥିବ, ମାଛ ନେଇକି ଆସିବ। ଆଉ ଘରକୁ ଆସିବ ମାନେ କିଛି ମିଠା ତ ନିହାତି ଆଣିବା ପାଇଁ ହେବ। ଏଇଟା ଫାଇନାଲି ଆମ ଗାଁ ରାସ୍ତା। ଗାଁର ଯେଉଁ ଭ୍ୟୁ ଦେଖିଲେ କେତେ ମନକୁ ଶାନ୍ତି ଲାଗେ। ଆମେ ଯେତେ ବି ବାହାରେ ରୁହନ୍ତୁ, ଯେତେ ବି ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେତେ ବି ପାର୍କ ଯାଆନ୍ତୁ, ଯେତେ ବି ଟାଉନରେ ଆମେ ରୁହନ୍ତୁ, ବଟ୍ ନିଜ ଗାଁର ଆଟମସ୍ଫିୟର ଦେଖିଲେ ମନକୁ ଏତେ ଶାନ୍ତି ଲାଗେ, ଲାଗେ ଯେମିତି ଆମକୁ ସକୁନ ମିଳିଗଲା। ଗାଁରେ ପରିବେଶ, ଗଛ ଲତା, ମନ୍ଦିର ଲାଗିଲେ ଯେମିତି ଗୋଟେ ଆମର ଜୀଜାନ ଆମକୁ ଗାଁରୁ ମିଳିଯାଏ। ତ ଫାଇନାଲି ଆସିକି ମୁଁ ଗାଁରେ ପହଞ୍ଚିଗଲି। ଏଇସବୁ ଆମ ଗାଁର ମନ୍ଦିର, ଶିବ ମନ୍ଦିର। ଏଠିକି ଯେତେବେଳେ ଛୋଟ ଥିଲି, ମୁଁ ଏଠି ସବୁବେଳେ ପୂଜା କରିବା ପାଇଁ ଆସେ। ଏସବୁ ମନ୍ଦିର ଆମର ଅଛନ୍ତି ଗ୍ରାମଦେବୀ। ଏଇଟା ହେଉଛି ଆମର ପୋଖରୀ। ପୋଖରୀ ପଛପଟରେ ମୋର ସ୍କୁଲ ଅଛି। ସୋ ଦେଖିଲେ ମନ ବହୁତ ଶାନ୍ତି ଲାଗେ। ତ ତାପରେ ସବୁ କ୍ରସ୍ କରି ଫାଇନାଲି ଆମ ଗାଁରେ ମୁଁ ଆସି ପହଞ୍ଚିଗଲି। ଏଇଠି ଏଠି ବି ଆମର ହନୁମାନଙ୍କ ମନ୍ଦିର ଅଛନ୍ତି। ତ ଏଠି ଦେଖନ୍ତୁ, ସମସ୍ତେ ଆମର ଅପେକ୍ଷା କରି ଅଛନ୍ତି। ଆମ ଘର କାମ ବି ଚାଲିଛି, କମ୍ପ୍ଲିଟ୍ ହେଇନଥିଲା ଆମ ଘର, ସେଥିପାଇଁ କାମ ଥିଲା, ସବୁ ଲୋକ ଥିଲେ। ଏଠି ସବୁ କାମ ବି ଚାଲିଛି। ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। ଏଠି ମୁଁ ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଲି। ଆଉ ତାପରେ ମୋ ବୋଉ ମୋତେ ଟିକେ କାମରେ ଲଗେଇଦେଲା। ଶାଗ ଧରିକି ବସିଥିଲା, କହିଲା ଶାଗ କାଟିବା ପାଇଁ, ଯେହେତୁ ସେ ଏକା ଆଉ ସବୁ ଲୋକମାନେ ବି ଆସୁଛନ୍ତି ଖାଇବା ପାଇଁ, ଲଞ୍ଚ ପାଇଁ ପ୍ରିପାରେସନ୍ ବି। ମୁଁ ସେଥିପାଇଁ ଟିକେ ଶାଗ କାଟିଦେଲି, ତାପରେ ଟିକେ ଟମାଟୋ କାଟିଦେଲି। ଆଉ ଟିକେ ହେଲ୍ପ ନ କଲେ ସେ ଏକୁଟିଆ ନା। ଯେହେତୁ ମୁଁ ଆସିଛି ଘରକୁ, ଟିକେ ହେଲ୍ପ ତ କରିବା ପାଇଁ ପଡ଼ିବ। ଟିକେ ଶାଗକୁ ମୁଁ ତାକୁ ଭଲସେ କାଟି ତାକୁ ଧୋଇଦେଲି। ଆଉ ଏସବୁ ଜିନିଷ ଗାଁରେ ବହୁତ ଅଜବ ଟାଇପ୍ର ଫିଲିଙ୍ଗସ୍ ଆସେ, ଗୋଟେ ଅଲଗା ଟାଇପ୍ର ଭାଇବ୍ସ ଫିଲ୍ ହୁଏ। ତାପରେ ଶାଗ ସବୁ କାଟିଦେଇ ମୋ ବୋଉ ଏଠି ମାଛ ସବୁ ଭାଜି ଦେଇଥିଲା। ତ ମୁଁ ଏ ପିତ ଅନ୍ତ ମାଗିକି ଆଣିଥିଲି ସେ ଦୋକାନରୁ, ଥରେ ବନେଇଥିଲି, ଭଲ ଲାଗିଥିଲା। ତା ସହିତ ଟମାଟୋ, ବାଇଗଣ ଏସବୁ ପୋଡ଼ା ହେଇଥିଲା। ପଖାଳ ଭାତ ସହିତ ମୋ ଭାଇର ମୋର ଶାଗ ଭଜା, ତା ସହିତ ପଖାଳ ଭାତ, ଟମାଟୋ ବାଇଗଣ ପୋଡ଼ା, ଏଠି ଗୋଟେ ଘାଣ୍ଟ ହେଇଥିଲା, ତା ସହିତ ଛୋଟ ଛୋଟ ପିଆଜ। ୱାଓ, ସେ ଯେଉଁ ଟେଷ୍ଟ ନା, ସେ ଟେଷ୍ଟ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ବି ସେ ଫିଲ୍ ଆସିବନି, ସେ ଟେଷ୍ଟ ଆସିବନି। ଏଇ ଖାଇବା ପାଇଁ ମୁଁ ପାଗଳ ହେଇଯାଏ। ତାପରେ ରାତିରେ ଗାଁରେ ଘରେ ଯେଉଁ ଚୁଲିରେ ଯେଉଁ ଚିକେନ୍ କଷା ହୁଏ, ୱାଓ, ତା ଟେଷ୍ଟ ମୁଁ ଯେତେ ବି ବାହାରେ ଟ୍ରାଏ କରେ ବନେଇବା ପାଇଁ, ସେ ଟେଷ୍ଟ ହୁଏନି। କାରଣ ମା ହାତର ଗୋଟେ ଅଜବ ପ୍ରକାର ଟେଷ୍ଟ ଥାଏ। ସେ ଟେଷ୍ଟ ଦୁନିଆର କେଉଁଠି ବି ମିଳେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Thank you.